ଫେର୍ ଦୁଲ୍କିବା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ୍ କରୋନାର 2 ବର୍ଷ ପରେ ଇଥର ହେବା କଳାହାଣ୍ଡି ଉତ୍ସବ ଘୁମରା 2023 ସିଲଭର ଜୟନ୍ତୀ ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି 14 ତାରିଖ ନୁ 17 ତାରିଖ ତକ ଜମ୍ବା ଲୋକଙ୍କର ଭିଡ଼ ଦେଖୁନି ରିପୋର୍ଟ ଫେର୍ ଦୁଲ୍କିବା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ୍ କରୋନା 2 ବର୍ଷ ପରେ ଇଥର ହେବା କଳାହାଣ୍ଡି ଉତ୍ସବ ଘୁମରା 2023 ସିଲଭର ଜୁବଲି ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି 14 ତାରିଖ ନୁ 17 ତାରିଖ ତକ ଜମ୍ବା ଲୋକଙ୍କର ଭିଡ଼ ଆଇବା କାଲି ନୁ ସୋର ମଚାବା କଳାହାଣ୍ଡି ଜିଲ୍ଲା ଲୋକ ମହୋତ୍ସବ ଘୁମରା 2023 ସେଥିଲାଗି ପୁରା ଜିଲ୍ଲାନେ ଉସତ୍ର ମାହୋଲ ଦେଖିବାକୁ ମିଳିଛି ସବୁ ପ୍ରସ୍ତୁତି କେନ୍ତା ସୁନ୍ଦର ସେ ହେଇଯିବା ସେଥିଲାଗି ଦିନ ରାତି ଏକ କରିଦେଇଛନ୍ କଳାହାଣ୍ଡିଆବାସୀ ସିଆଡ଼େ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନେଇ ଭିଲ୍ କଳାହାଣ୍ଡି ଉତ୍ସବ ଘୁମରା 2023 ଲାଗି ଗୋଟେ ବୈଠକ ସରିଯାଇଛି ଆଇବା 14 ତାରିଖ ନୁ 17 ତାରିଖ ତକ ଜିଲ୍ଲାସ୍ତରୀୟ ଆର 15 ତାରିଖ ନୁ 17 ତାରିଖ ତକ ଧର୍ମଗଡ଼ଠାନେ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମରା 2023 ଅନୁଷ୍ଠିତ ହେବା ବହୁତ ଦିନ ପରେ କଳାହାଣ୍ଡି ଉତ୍ସବ ଆସିକିନା ଦେଖିବାଟା ଆମକୁ ବହୁତ ଖୁସି ଲାଗୁଛି ଛୁଆବେଳୁ ଆମେ ଇନେ ରହି ଆସିଛୁ ଇନ କଳା ସଂସ୍କୃତି ଦେଖି ଆସିଛୁ ରେଣ୍ଡମ ଆଜି ମଞ୍ଚ ଉପରେ ଇନ ପୁରା କଳାହାଣ୍ଡିର ଯେତେ କଳା ସଂସ୍କୃତି ଗୋଟେ ମଞ୍ଚ ଉପରେ ଦେଖ୍ବା ଲୋକମାନେ ସବୁ ଆସିକିନା ଦେଖ୍ବେ ଆମର କଲଚର କାଣା ଆମର ଲୋକମାନେ କେନ୍ତା ୟୁଜ୍ କରୁଛ ସବୁ ଇନେ ଆସିକି ଦେଖ୍ବେ ବହୁତ ବଢ଼ିଆ ଲାଗୁଛେ ଆଉ କୋଭିଡ୍ ପରେ ଏଇଟା ଫେର୍ ଥରେ ରିଜ୍ୟୁମ୍ ହେଉଛେ ଏଇଟା ଜାଣିକରି ବହୁତ ଖୁସି ଆମେ ବୁଲି ଆସିଛୁ ଏଇ ଟାଇମ୍ରେ ଦେଖ୍ବାଟା ଆମର କାଗି ଗୋଟେ ଭାଗ୍ୟ ବହୁତ ଦିନ ପରେ ଦେଖ୍ବାଟା ଛୁଆବେଳେ ଦେଖି ଆସିଛୁ ସବୁ ଜିନିଷ ଗୋଟେ ମଣ୍ଡପରେ ଗୋଟେ ପ୍ରାଉଡ୍ ଫିଲ୍ ଅଛି ଗୋଟେ ମା ମାଣିକେଶ୍ୱରୀଙ୍କ ଦୟାରୁ ଆମର 2023 ଘୁମରା ମହୋତ୍ସବ ଆରମ୍ଭ ହେବ ସିଲଭର ଜୁବଲି ପ୍ରସ୍ତୁତି ଆମର ଗଲାଣି 80% କମ୍ପ୍ଲିଟ୍ ହେଇଗଲାଣି ଷ୍ଟଲ୍ 80% କମ୍ପ୍ଲିଟ୍ ହେଇଗଲାଣି 14 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ ସବୁ ଦେଇଦେମୁ କଳାହାଣ୍ଡି ଉତ୍ସବ ଘୁମରା 2023 ଏ ବର୍ଷ ସିଲଭର ଜୁବଲି ମନାବା ପ୍ରାୟ 150 ସାଂସ୍କୃତିକ ଦଳ ଭାଗ ନେବେ ମହୋତ୍ସବ 4 ଦିନ ଧରିକିନା ହେବାକେ ଥିବାର ବେଳକେ ଫି ଦିନ 40 ସାଂସ୍କୃତିକ ଦଳ ଭାଗ ନେବେ ଯେଉଁଥିରେ ମହାରାଷ୍ଟ୍ର ରାଜସ୍ଥାନ ଝାଡ଼ଖଣ୍ଡ ମଧ୍ୟପ୍ରଦେଶ ଆସାମ ଆର୍ ତେଲେଙ୍ଗାନାର କଳାକାରମାନେ ନିଜର କଳା ପ୍ରଦର୍ଶିତ କରିବେ ସେନ୍ତା ମହୋତ୍ସବନେ 355 ଷ୍ଟଲ୍ ପଡ଼ିଥିବାର ବେଳକେ ପଲିଶ୍ରୀ ମେଳା ଲାଗି 121 ଆର୍ ଶିଳ୍ପ ଉଦ୍ୟାନ କୃଷି ବିଭାଗ ଲାଗି 234 ଷ୍ଟଲ୍ କରାଯାଇଛି ଗଲା 2 ବର୍ଷ ପରେ ମହୋତ୍ସବ ହେବା ଲାଗି ଇ ବର୍ଷର ହଜାର ହଜାର ଲୋକଙ୍କର ଭିଡ଼ ହେବା ସେଥିଲାଗି ପ୍ରାୟ 7 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ବୋଲି କହିଛନ୍ କଳାହାଣ୍ଡି ଏସ୍ପି ଅଭିଳାଷ ଜୀ କଳାହାଣ୍ଡି ଉତ୍ସବ ପାଇଁ ଆମେ ଟୋଟାଲି 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଛୁ କିମ୍ବା ସବୁ ଅଫିସର ଡିଏସ୍ପି ରାଙ୍କରୁ କନଷ୍ଟେବଲ ପର୍ଯ୍ୟନ୍ତ ଅଛି ସବୁ ପୋଲିସ ମାନଙ୍କୁ ଏଙ୍ଗେଜ୍ କରାଯାଉଛି ଲୋକମାନେ ସୁବିଧା ପାଇ ସବୁ ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ରେ ଡେଡିକେଟେଡ୍ ପାର୍କିଂ ସ୍ଲଟ୍ ବନାଉଛି ଆଣ୍ଡ ସବୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟେଡିୟମରେ କିମ୍ବା ଗୋଡ଼ାଘାଟ ଛକ ଜୟନ୍ତି ଛକ ମାନିକେଶ୍ୱରୀ ଛକ ସବୁ ଛକ ଉପରେ ବି ଆମେ ଟ୍ରାଫିକ କଣ୍ଟ୍ରୋଲ ପାଇଁ ଫୋର୍ସ ଡିପ୍ଲୟ କରୁଛି କିମ୍ବା କିଛି କିଛି ଜାଗାରୁ ଆମେ ନୋ ପାର୍କିଂ ଜୋନ୍ ବନାଉଛି ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ଆମର ପୋଲିସ ଗାଇଡ୍ଲାଇନ୍ସ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଗୁଲେସନ ହିସାବରେ ପାର୍କିଂ କିମ୍ବା ଟ୍ରାଫିକ ଅନୁସାରେ ରହିବେ ସେଥିରେ ମୋର ଦାନ 60 କଲଚରାଲ ଟ୍ରୁପ୍ସ ଲୋକାଲ ଆର୍ଟିଷ୍ଟ ଏବଂ ଅଦର ଅନ୍ୟ ଜିଲ୍ଲାରୁ ଆର୍ଟିଷ୍ଟ ଏବଂ ଅନ୍ୟ ଷ୍ଟେଟ୍ରୁ ଆର୍ଟିଷ୍ଟ ମଧ୍ୟ ସମସ୍ତେ ପରଫର୍ମ କରିବା ପାଇଁ ଆମର ପ୍ରିପାରେସନ ଅଛି ତା ସହିତ ଆମର ମୋର ଦାନ 350 ବିଜନେସ୍ ଷ୍ଟଲ୍ସ ଏବଂ ଏକ୍ଜିବିସନ୍ ଷ୍ଟଲ୍ସ ପଲିଶ୍ରୀ ମେଳା ମିଶିକି ଆମର ଅଛି ଯୋଦ୍ୱାରା ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ କଲଚରାଲ ଏକ୍ସପିରିଏନ୍ସ ତା ସହିତ ସପିଂ ଏକ୍ସପିରିଏନ୍ସ ଏବଂ ଫୁଡ୍ ଷ୍ଟଲ୍ସରେ ବି ମଧ୍ୟ ସେମାନେ ନିଜକୁ ଏନ୍ଜୟ କରିପାରିବେ ଗଲା 2 ବର୍ଷ ହେବା କଳାହାଣ୍ଡି ଉତ୍ସବ ହେଇନି ପାରୁଥାଇ କିନ୍ତୁ ଇଥର ବନେ ଧୁମ୍ଧାମ୍ ନେ ହେବା କଳାହାଣ୍ଡି ଉତ୍ସବ ଘୁମରା 2023 ମହୋତ୍ସବ ରୌପ୍ୟ ଜୟନ୍ତୀ ମନାବା ସେଥିଲାଗି ଜିଲ୍ଲା ରାଇଜ ଆର୍ ଦେଶ ବାହାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳି ସାରିଲାନ କଳାହାଣ୍ଡିନୁ କ୍ୟାମେରା ପର୍ସନ ରଜତଙ୍କ ସାଙ୍ଗେ ଯଶବନ୍ତ ଧାମଣାମାଝୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍